ଅନୁଗୁଳ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକଳ ଚିତ୍ର। ଜିଲ୍ଲାର 50ରୁ ଉର୍ଦ୍ଧ ସ୍କୁଲରେ ନାହାନ୍ତି କ୍ରୀଡ଼ା ଶିକ୍ଷକ। କ୍ରୀଡ଼ା ଶିକ୍ଷକଙ୍କ ସହ କ୍ରୀଡ଼ା ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଖେଳ ସାମଗ୍ରୀ ନଥିବା ନେଇ ବଢ଼ୁଛି ଉଦ୍ବେଗ। ସ୍କୁଲ ସ୍ତରୀୟ କ୍ରୀଡ଼ାକୁ ଅବହେଳା କରାଯାଇଥିବା ନେଇ ଅଭିଯୋଗ କଲେ ବୁଦ୍ଧିଜୀବୀ। ଜିଲ୍ଲାର ଅନ୍ୟତମ ସର୍ବପୁରାତନ ଅନୁଗୁଳ ଉଚ୍ଚ ବିଦ୍ୟାଳୟର ନିଜସ୍ୱ ଏକ ଖେଳ ପଡ଼ିଆ ଷ୍ଟାଡିୟମ ସମ୍ମୁଖରେ ରହିଛି। ହେଲେ ବିଡ଼ମ୍ବନା, ଏଠାରେ ଖେଳକୁଦ ଅପେକ୍ଷା ଚାଲେ ମେଳା ଓ ସଭା ସମିତି। ଜିଲ୍ଲାର ଅନେକ ସ୍କୁଲରେ ଏଭଳି ସ୍ଥିତି। ଜିଲ୍ଲା ଭିତରେ ପ୍ରାୟ ମୋର ଦେନ୍ 50 ସ୍କୁଲର ମଧ୍ୟ ପିଟି ଟିଚର ନାହାନ୍ତି। ଏଗୁଡ଼ିକ ଦେ ଆର୍ ରେଣ୍ଡର୍ଡ ସେଲ୍ଫଲେସ୍ଲି, ତାଙ୍କୁ କୌଣସି ଟିଚର ଗାଇଡ୍ କରିବା ପାଇଁ ନାହିଁ। ଖେଳ ପିରିୟଡ଼ ଗୁଡ଼ିକ ତାଙ୍କର ନଷ୍ଟ ହୋଇଯାଉଛି, ଖେଳ ପିରିୟଡ଼ରେ ତାଙ୍କର ପଢ଼ା ହେଉନି ବା ଖେଳ ବି ହୋଇପାରୁନି। ୟା ପ୍ରତି ସାଧାରଣତଃ ଅଥରିଟି ମାନଙ୍କର କୌଣସି ଭୃକ୍ଷେପ ମଧ୍ୟ ରହୁନି। ହାଉ ଟୁ ସ୍ପେଣ୍ଡ ଅର୍ ୟୁଟିଲାଇଜ୍ ଦି ଫିଜିକାଲ ଏଜୁକେସନ୍ ପିରିୟଡ଼ ପ୍ରପର୍ଲି, ଏଇଟା ଗୋଟେ ବଡ଼ ଦୁଃଖର କଥା। ଆମେ ବାରମ୍ବାର ଡିଓଙ୍କୁ କହି ପ୍ରଶାସନିକ କହି ଏପର୍ଯ୍ୟନ୍ତ ଖେଳ ଶିକ୍ଷକ PTI ଦେଇନାହାନ୍ତି। ତେଣୁ ଆମର ଦାବି ହେଉଛି ଶୀଘ୍ର ଖେଳ ଶିକ୍ଷକ ହାଇସ୍କୁଲରେ ଦିଆଗଲେ ଆମ ଅଞ୍ଚଳର ପିଲାମାନେ ବହୁ ଉପକୃତ ହେବେ। ଜିଲ୍ଲାରେ ମୋଟ 249 ସରକାରୀ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଓ ଅନୁଦାନପ୍ରାପ୍ତ ସ୍କୁଲ ରହିଛି। ସେଥିମଧ୍ୟରୁ 47 ଉଚ୍ଚ ବିଦ୍ୟାଳୟରେ ଆଦୌ ଖେଳ ଶିକ୍ଷକ ନାହାନ୍ତି। କେଉଁଠି କ୍ରୀଡ଼ା ଶିକ୍ଷକ ନାହାନ୍ତି ତ ପୁଣି କେଉଁଠି ନାହିଁ ଖେଳ ପଡ଼ିଆ। ସେପଟେ କିନ୍ତୁ ଚାଲିଛି ଖେଳ ଉପକରଣ କିଣା। ଏଥିପାଇଁ ପ୍ରତ୍ୟେକ ସ୍କୁଲ ପିଛା ପ୍ରାୟ 25,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଭଳି ସ୍ଥିତିରେ କେଉଁଠି ପର୍ଯ୍ୟାୟକ୍ରମେ ଖେଳ ସାମଗ୍ରୀ କେବଳ କିଣାଯାଉଛି ତ କେଉଁଠି ଖେଳ ପଡ଼ିଆ ନଥିବାରୁ ଏହା କେବଳ ଖତ ଖାଉଛି। ଖେଳକୁ ଉନ୍ନତ କରିବା ପାଇଁ ହେଲେ ଖେଳ ଶିକ୍ଷକମାନଙ୍କୁ ମଝିରେ ମଝିରେ ତାଲିମ ଦେବା ଦରକାର, ପ୍ରୋତ୍ସାହନ ଦେବା ଦରକାର ଏବଂ ସରକାର ପ୍ରଦତ୍ତ ଖେଳ ଉପକରଣଗୁଡ଼ିକୁ ବିନିଯୋଗ କରିବାର ଆବଶ୍ୟକତା ଅଛି, ଖେଳ ପଡ଼ିଆକୁ ଉଦ୍ଧାର କରିବାର ଅଛି। ଏସବୁ ହେଲେ ଆମ ଜିଲ୍ଲା ତାର ସୁନାମ ବଜାୟ ରଖିପାରିବ। ଦେଖନ୍ତୁ, ଆଜି ଓଡ଼ିଶା ସରକାର ଖେଳ ଉପରେ ଏତେ ବଡ଼ ଗୁରୁତ୍ୱ ଦେଉଛନ୍ତି, ବଟ୍ ନତଡ଼ା ଆମପାଳ ହାଇସ୍କୁଲ ବହୁତ ଆଗରୁ ବି ଖେଳ ଉପରେ ବହୁତ ଗୁଡ଼ିଏ ରେକର୍ଡ଼ କରିଥିଲେ, ଷ୍ଟେଟ୍ ଲେବୁଲ୍ରେ ଯାଇକରି, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯାଇକରି, କିନ୍ତୁ ବର୍ତ୍ତମାନ 2.5 ବର୍ଷ ହେଲାଣି ସେ ସ୍କୁଲରେ PET ଟିଚର୍ ନାହାନ୍ତି। ତ ୟା ଉପରେ ବହୁତ ଥର ବି କମ୍ପ୍ଲେନ୍ ଦିଆ ହେଇଥିଲା କି ସ୍କୁଲରେ ପିଲାମାନେ ଖେଳିବା ପାଇଁ ବହୁତ ପ୍ରକାର ଆଗ୍ରେସିଭ୍ ହେଉଛନ୍ତି, ବଟ୍ ଇଲ୍ ନାଓ ସେଠି କୌଣସି ପ୍ରକାର ଟିଚର୍ ବି ଏପର୍ଯ୍ୟନ୍ତ ଦିଆଯାଇନି ବା ସେମାନେ ଦେବାର କୌଣସି ପ୍ରକାର ସୂଚନା ବି କିଛି ବି ବର୍ତ୍ତମାନ ସୁଦ୍ଧା ଜଣାଯାଇନି। ଜିଲ୍ଲାରେ ସ୍କୁଲ ସ୍ତରୀୟ କ୍ରୀଡ଼ା କେବଳ କାଗଜ କଲମରେ ସୀମିତ ରହିଛି। 5T ରୂପାନ୍ତରକରଣ ଆଳରେ କେବଳ ଅର୍ଥ ବ୍ୟୟ ହେଉଛି ସିନା, ହେଲେ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମିର ହୋଇପାରୁନାହିଁ ବିକାଶ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।